ଚାରିଆଡୁ ତେଜୁଛି ଜିଲ୍ଲା ଦାବି ନିଆଁ। ଗୋଟିଏ ପରେ ଗୋଟିଏ ଅଞ୍ଚଳରୁ ଉଠୁଛି ଦାବି। ଅଠା କାଠିରେ ରାଜ୍ୟ ସରକାର, ରାଜ୍ୟ ସରକାରଙ୍କ ତଣ୍ଟିରେ ପଦମପୁର ଜିଲ୍ଲା ମାନ୍ୟତା ପ୍ରତିଶ୍ରୁତିର କଣ୍ଟା। ଆଜି ପଦମପୁର ଯାଇ ବର୍ଷେ ମଧ୍ୟରେ ପଦମପୁର ସବ୍ଡିଭିଜନକୁ ଜିଲ୍ଲା କରିବାର ପୁଣି ପ୍ରତିଶ୍ରୁତି ଦେବା ସହ ଏବେ ପୁଣି ରାଜ୍ୟ ସାରା ଉଠୁଛି ଜିଲ୍ଲା ମାନ୍ୟତା ଦାବି। ଟିଟିଲାଗଡ଼କୁ ଜିଲ୍ଲା ମାନ୍ୟତା ଦାବିରେ ବିଭିନ୍ନ ସମୟରେ ଆନ୍ଦୋଳନ ତେଜି ଆସୁଛି। 1992ରେ ପ୍ରଥମ କରି ଟିଟିଲାଗଡ଼କୁ ନୂଆ ଜିଲ୍ଲା ମାନ୍ୟତା ଦାବି ଉଠିଥିଲା। 1993 ମସିହାରେ ଯେତେବେଳେ ଜିଲ୍ଲା ସଂଖ୍ୟା 13ରୁ 30କୁ ବୃଦ୍ଧି ହେଲା, ସେତେବେଳେ ଟିଟିଲାଗଡ଼ ନାଁ ରହିଲା ନାହିଁ। 2014 ଆଉ 2019 ନିର୍ବାଚନ ପୂର୍ବରୁ ଦୁଇ ଥର ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି ପରେ ମଧ୍ୟ କିଛି ନ ହେବାରୁ ଏବେ ଆନ୍ଦୋଳନ ତେଜିଛି। ଆମ ଜିଲ୍ଲା ଦାବିଟା ନବୀନ ପଟ୍ଟନାୟକ ବାପାଙ୍କ ଟାଇମ୍, ବିଜୁ ପଟ୍ଟନାୟକଙ୍କ ଟାଇମ୍ର ଆମେ ସଂଘର୍ଷ କରିଯାଉଛୁ 32 ବର୍ଷ ହେଲା। ସେନୁ ସେ ପ୍ରଥମେ ଟିଟିଲାଗଡ଼ 31 ନମ୍ବର ଡିକ୍ଲେୟାର କରିବାର କଥା, ତାପରେ ଯେନ୍ ଯେନ୍ ଜିଲ୍ଲା ହେଉଛି ସେ ଜିଲ୍ଲା ତାଙ୍କର ଡିକ୍ଲେୟାର କରିବା। ରାଜ୍ୟ ସରକାର ଯେ ବାରମ୍ବାର ଭୁଆଁ ବୁଲଉଛନ୍, ଆମକୁ ଭକୁଆ ବନଉଛନ୍, ଅନ୍ଧାରରେ ରଖୁଛନ୍, ତାଙ୍କର ଇ ପଲିସି ଆଉ ନାଇଁ ଚଳେ। ଏଥର ବହୁତ ଭୟାବହ ହେବା। ଦେଖୁନ୍, ମୁଁ ତ କହିମି ଆଜି ଆମ ଟିଟିଲାଗଡ଼ବାସୀଙ୍କ ଲାଗି ଗୋଟେ ଦୁର୍ଭାଗ୍ୟଜନକ ଦିନ କହିଲେ ଅତ୍ୟୁକ୍ତି ନାହିଁ, ଗୋଟେ କଳା ଦିନ ମୁଇଁ କହିମି। ଏତିକି ଥର ପ୍ରତିଶ୍ରୁତି ଏତିକି ଆମେ ପାଇଲା ପରେ ଯଦି ଆମେ ଆଜି ପ୍ରତାରିତ ହେଉଛୁ ଟିଟିଲାଗଡ଼ବାସୀ, ଏଟା ନୁହେଁ ଦୁର୍ଭାଗ୍ୟଜନକ ବିଷୟ କିଛି ନାହିଁ ନ। ଆଜି ଆମ ଟିଟିଲାଗଡ଼ବାସୀଙ୍କର ସମସ୍ତଙ୍କର ବହୁତ ମର୍ମାହତ ହେଇଛୁ ଆଜ୍ଞା। ଆମେ ଆଜି ଏସବୁ ଜିନିଷ ଶୁଣିଲା ପରେ ସେପଟେ ମୟୂରଭଞ୍ଜ ରାଇରଙ୍ଗପୁରରେ ଏବେ ଜିଲ୍ଲା ଗଠନ ଦାବି ତେଜ ହୋଇଛି। ବାବନଘାଟି ଉପଖଣ୍ଡରେ 7ଟି ବ୍ଲକ, ଗୋଟିଏ ମ୍ୟୁନିସିପାଲିଟି ଥିବା ସୁଦ୍ଧା ରାଇରଙ୍ଗପୁରକୁ ଅବହେଳା କରାଯିବା ଅଞ୍ଚଳବାସୀଙ୍କୁ ନିରାଶ କରିଛି। ତେବେ ଆଗାମୀ 2024 ସୁଦ୍ଧା ଜିଲ୍ଲା ଘୋଷଣା ନ କଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଅଞ୍ଚଳବାସୀ କଡ଼ା ଚେତାବନୀ ଦେଇଛନ୍ତି। ସେପଟେ 6ଟି ବ୍ଲକକୁ ନେଇ ଗଠିତ କଳାହାଣ୍ଡି ଧର୍ମଗଡ଼ ଉପଖଣ୍ଡ ଭୌଗୋଳିକ ପରିସୀମା ଏବଂ ଜନସଂଖ୍ୟାକୁ ହିସାବକୁ ନେଲେ ସ୍ୱତନ୍ତ୍ର ଜିଲ୍ଲା ହେବାର ସମସ୍ତ ମାନଦଣ୍ଡ ରଖିଛି। ତେଣୁ ଧର୍ମଗଡ଼କୁ ଜିଲ୍ଲା ଘୋଷଣା ନ ହେବା ଧର୍ମଗଡ଼ବାସୀଙ୍କ ପ୍ରତି ଅନ୍ୟାୟୀ ବୋଲି ସ୍ଥାନୀୟ ବାସିନ୍ଦା କହୁଛନ୍ତି। କେନ୍ଦୁଝର ଆନନ୍ଦପୁରକୁ ନୂତନ ଜିଲ୍ଲା କରିବା ଦାବି ଜୋର ଧରିଛି। 3ଟି ବ୍ଲକ ଏବଂ ଗୋଟିଏ ମ୍ୟୁନିସିପାଲିଟିକୁ ନେଇ ଆନନ୍ଦପୁର ସବ୍ଡିଭିଜନକୁ ନୂତନ ଜିଲ୍ଲା କରିବା ପାଇଁ ଆନନ୍ଦପୁରବାସୀ ଦାବି କରିଛନ୍ତି। ଆନନ୍ଦପୁରକୁ ନୂତନ ଜିଲ୍ଲା କରିବା ଦାବିରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ଯେତେବେଳେ ଆମେ ଏଇଟା ଜିଲ୍ଲା ଡିମାଣ୍ଡ କରୁଛୁ, ଛୋଟ ଛୋଟ ଜିଲ୍ଲା ହେଲା, ଆପଣଙ୍କର ଦେଖନ୍ତୁ ଦେବଗଡ଼ ହେଲା, ନୂଆପଡ଼ା ହେଲା, ଆପଣଙ୍କ ଝାରସୁଗୁଡ଼ା ହେଲା, ବୌଦ୍ଧ ହେଲା, ଯେଉଁଟାକି 3 ଲକ୍ଷ ପପୁଲେସନ୍ରେ 2.5 ଲକ୍ଷ ପପୁଲେସନ୍ରେ ହେଇଛି, ଆଉ ତାଙ୍କର ଜିଓଗ୍ରାଫିକାଲ ମ୍ୟାପ୍ ବି କମ୍। ଆଉ ଯେତେବେଳେ ଆମେ ଜିଲ୍ଲା ଡିମାଣ୍ଡ କରୁଛୁ, ଆଉ ଛୋଟ ଛୋଟ ଅଞ୍ଚଳକେ ସେ ଜିଲ୍ଲା ଘୋଷଣା କରୁଛନ୍, ଆଉ ଧର୍ମଗଡ଼କୁ ସବୁବେଳେ ଅବହେଳା କରି ଆସୁଛନ୍। ଯଦି ଧର୍ମଗଡ଼ ଜିଲ୍ଲା ନେଇ ଘୋଷଣା କରିବେ ବୋଲେ ଆଗାମୀ ଦିନରେ ଭୟାବହ ଆନ୍ଦୋଳନ ହେବା। କିନ୍ତୁ ଆମେ 25 ବର୍ଷ ହେଲା ସଂଗ୍ରାମ କରି ଆସୁଛୁ, ବୁଦ୍ଧିଜୀବୀ ଠାରୁ, ରାଜନୀତି ଠାରୁ, ସମାଜସେବୀ ଠାରୁ, ଶିକ୍ଷକ ଠାରୁ, ସମସ୍ତେ ଆମେ ଆନ୍ଦୋଳନ କରି ଆସୁଛୁ। ସରକାର ସେ କଥା ଶୁଣିଲେନି, ଧର୍ମଗଡ଼ ପାଇଁ ସରକାର ବୈମାତୃକ ମନୋଭାବ ରଖିଛନ୍ତି, ଏବଂ ଆଗାମୀ ଦିନରେ ଯଦି ଜିଲ୍ଲା ଡିକ୍ଲେୟାର ସରକାର ନ କରିବେ, ଏହି ଆନ୍ଦୋଳନ ଭୟାବହ ହେବ ଏବଂ ରାସ୍ତାଘାଟ ସବୁ ଜାମ୍ କରାଯିବ ଏବଂ ଆନ୍ଦୋଳନ ଭୟାବହ ହେବ। ପଦମପୁରକୁ ଆଖିରେ ରଖି ବିରୁଡ଼ି ବସାରେ ହାତ ମାରିଦେଲେ କି ରାଜ୍ୟ ସରକାର? 1936 ମସିହାରେ ସ୍ୱତନ୍ତ୍ର ରାଜ୍ୟ ହୋଇଥିଲା ଓଡ଼ିଶା, ଯେତେବେଳେ କି ଓଡ଼ିଶାର ଥିଲା 6ଟି ଜିଲ୍ଲା, କଟକ, ପୁରୀ, ବାଲେଶ୍ୱର, ସମ୍ବଲପୁର, ଗଞ୍ଜାମ ଏବଂ କୋରାପୁଟ। 1948ରେ ଦେଶ ସ୍ୱାଧୀନ ହେବା ପରେ ଆଉ 7ଟି ଜିଲ୍ଲା ଯୋଗ ଦେବା ସହ ମୋଟ ଜିଲ୍ଲା ସଂଖ୍ୟା 13ରେ ପହଞ୍ଚିଲା। 1993 ମସିହାରେ ଆଉ 17ଟି ନୂଆ ଜିଲ୍ଲା ଯୋଡ଼ି ହେବା ସହ ରାଜ୍ୟରେ ମୋଟ ଜିଲ୍ଲା ସଂଖ୍ୟା 30ରେ ପହଞ୍ଚିଲା। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।